ଦେଖନ୍ତୁ, କରୋନା ମହାମାରୀ ସମୟର ଯେଉଁ ନୀଳଗିରି ପୋଲିସର କାର୍ଯ୍ୟ ଅତ୍ୟନ୍ତ ପ୍ରଶଂସନୀୟ ଥିଲା, ତାପରେ ନୂଆବର୍ଷ ଥିଲା, ତ ସେଇଥିପାଇଁ ଆମେ ଉତ୍କଳମଣି ନିଃସ୍ୱାର୍ଥ ସେବା ସଂଗଠନ ତରଫରୁ ସମସ୍ତ ପୋଲିସ କର୍ମଚାରୀଙ୍କୁ ସମ୍ବର୍ଦ୍ଧନା କଲୁ ଏବଂ ସେମାନଙ୍କର ଯେଉଁ ନୀଳଗିରିର ଶାନ୍ତି ଶୃଙ୍ଖଳା ବଜାୟ ରଖୁଛନ୍ତି ଅତ୍ୟନ୍ତ ପ୍ରଶଂସନୀୟ ତାଙ୍କର କାର୍ଯ୍ୟଶୈଳୀ, ସେଇଥିପାଇଁ ଆମେ ଆସିଥିବୁ ଅଛୁ। ଆଗକୁ ଆପଣମାନଙ୍କ କାର୍ଯ୍ୟକ୍ରମ କ'ଣ ସବୁ ରହିବ? ଆମର ଦେଖନ୍ତୁ, ଏବେ ଉତ୍କଳମଣି ନିଃସ୍ୱାର୍ଥ ସେବା ସଂଗଠନ ତରଫରୁ ଗୋଟେ ସୁନ୍ଦର ଗୀତଟେ ହେଇଛି, ଟାଇଟଲ୍ ସଙ୍ଗ ହୋଇଛି, ଯେଉଁଥିର କଣ୍ଠଦାନ କରିଛନ୍ତି ଓଡ଼ିଶାର ବିଶିଷ୍ଟ କଣ୍ଠଶିଳ୍ପୀ ହ୍ୟୁମାନ ସାଗର, ଏବଂ ତାକୁ ଟ୍ରାକ୍ ଦେଇଛନ୍ତି ପ୍ରୀତିରଞ୍ଜନ ପ୍ରଧାନ। ସେଇଟା ଏଇ January 14 ଆମେ ରିଲିଜ୍ କରୁଛୁ, ଆପଣମାନେ ଆସିବେ, ଆପଣମାନଙ୍କୁ ବି ନିମନ୍ତ୍ରଣ ରହିଲା। କ'ଣ କ'ଣ କାମ କଲେ ଏବଂ ଆଗାମୀ ଦିନ ଯେଉଁ ଆସୁଛି ସବୁ କ'ଣ କ'ଣ କାର୍ଯ୍ୟକ୍ରମ ଆପଣମାନେ କରିବେ? ଆକ୍ଚୁଆଲି ତ ଏବେ ନୂଆବର୍ଷ ଯାଇଛି, ତେଣୁ ନୂଆବର୍ଷର ଅଭିନନ୍ଦନ ପାଇଁ ଆମେ ଆସିକି ଥାନାକୁ ଆସିଥିଲୁ। ଆଉ କିନା ଯେଉଁ ପୋଲିସ ଭାଇମାନଙ୍କର ଯେଉଁ କର୍ତ୍ତବ୍ୟନିଷ୍ଠା, ଯେଉଁ ଏଇ କରୋନା ମହାମାରୀ ସମୟରେ ଯେ ନିଜ ଜୀବନକୁ ବାଜି ଲଗେଇ ଯେଉଁ ଆଜି ସମାଜ ପାଇଁ ଯେଉଁ ତାଙ୍କର କର୍ତ୍ତବ୍ୟ, ତେଣୁ ଆମେ ସେଥିପାଇଁ ତାଙ୍କୁ ସମର୍ଥନ ଆଣିବା ପାଇଁ ଆସିଥିଲୁ ଉତ୍କଳମଣି ନିଃସ୍ୱାର୍ଥ ସେବା ସଂଗଠନ ତରଫରୁ। ଆଉ ଆଗାମୀ ଦିନମାନଙ୍କରେ ଏମିତି ସମାଜସେବା ଜାରି ରହିବ, ଦୁଃଖୀ ରଙ୍କୀ ଗରିବ ଅସହାୟ ଲୋକଙ୍କ ପାଖରେ ଯେମିତି ଆମେ ଛିଡ଼ା ହେଉଛୁ, ଆଗକୁ ମଧ୍ୟ ସେମିତି ଛିଡ଼ା ହେବୁ, ଆମର କାର୍ଯ୍ୟ ଆମେ ଯେମିତି କରୁଛୁ କରିଚାଲିବୁ। ସୋସିଆଲ ସଂଗଠନ ପକ୍ଷରୁ ପୋଲିସକୁ ସମ୍ବର୍ଦ୍ଧନା। ଓଡ଼ିଶାର ଅସହାୟଙ୍କର ସାଥୀ ତଥା ଦୁଃଖୀ ଦରିଦ୍ର ବନ୍ଧୁ, ପ୍ରତିମୁହୂର୍ତ୍ତ ଲୋକମାନଙ୍କୁ ସାହାଯ୍ୟ ସହଯୋଗ କରିଆସୁଥିବା ଅଗ୍ରଣୀ ସ୍ୱେଚ୍ଛାସେବୀ ଉତ୍କଳମଣି ନିଃସ୍ୱାର୍ଥ ସେବା ସଂଗଠନ ତରଫରୁ ନୀଳଗିରି ପୋଲିସକୁ ସମ୍ବର୍ଦ୍ଧନା କରାଯାଇଛି। ନୀଳଗିରି ପୋଲିସଙ୍କର ସ୍ୱଚ୍ଛ କାର୍ଯ୍ୟକଳାପ ଓ କରୋନା ଭଳି ମହାମାରୀରେ ନିଜ ଜୀବନକୁ ବାଜି ଲଗାଇ ସମାଜରେ ମଙ୍ଗଳମୟ କାର୍ଯ୍ୟ କରୁଥିବା ଲକ୍ଷ୍ୟ କରି ସୁଦୃଢ଼ ମହାରାଷ୍ଟ୍ରରେ ରହି ଉତ୍କଳମଣି ନିଃସ୍ୱାର୍ଥ ସେବା ସଂଗଠନର ପ୍ରତିଷ୍ଠାତା ଅମୂଲ୍ୟ ଜେନାଙ୍କର ପ୍ରୟାସରେ ଜନକଲ୍ୟାଣ କାର୍ଯ୍ୟକ୍ରମ କରି ଓଡ଼ିଶାରେ ବେଶ୍ ପରିଚିତ ହୋଇପାରିଛି। ତେଣୁ ଆଜି ନିଜେ ଅମୂଲ୍ୟ ଜେନା ଉପସ୍ଥିତରେ ନୀଳଗିରି ପୋଲିସକୁ ପୁଷ୍ପଗୁଚ୍ଛ ଉପଢ଼କନ ମାନପତ୍ର ଦେଇ ସମ୍ବୋଧନା କରାଯିବା ସହ ମିଷ୍ଟାନ ଦେଇ ପୋଲିସକୁ ସୃଜନା ବେଶ୍ ଉତ୍ସାହ କରିବା ସହିତ ଏହିପରି ଭାବରେ କରୋନା ମହାମାରୀରେ ଭଗବାନ ଦୂତ ସାଜି ଲୋକମାନଙ୍କୁ ସୁରକ୍ଷା ଦେଇଥିବାରୁ ଧନ୍ୟବାଦ ଜଣାଇଥିଲେ ଏବଂ ଉକ୍ତ କାର୍ଯ୍ୟକ୍ରମରେ ଅନ୍ୟମାନଙ୍କ ମଧ୍ୟରେ ସଭାପତି କୃପାସିନ୍ଧୁ ବାରିକ, ଅଭିମନ୍ୟୁ ପାତ୍ର, ନିତେଶ ରାଉତଙ୍କ ସହ ଅନ୍ୟମାନେ ଉପସ୍ଥିତ ରହିଥିଲେ। ନୀଳଗିରିରୁ ବିମଳ କୁମାର ଦଳେଙ୍କ ରିପୋର୍ଟ, ରୂପଥଳା ନ୍ୟୁଜ।